ସୁସ୍ଥ ରହିବା ସହ ସୁନ୍ଦର ଦେଖାଯିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ଖାଇ କେମିତି ନିଜ ତ୍ୱଚାକୁ ଅଧିକରୁ ଅଧିକ ଉଜ୍ଜ୍ୱଳ କରିବେ ଏବଂ ସବୁବେଳେ ସୁସ୍ଥ ସବଳ ଏବଂ ଚଳଚଞ୍ଚଳ ରହିପାରିବେ ସେ ନେଇ ସମସ୍ତେ ଚେଷ୍ଟା କରିଥାନ୍ତି। ଏମିତିକି ଏଥିପାଇଁ ବଜାରରେ ମିଳୁଥିବା ନୂଆ ନୂଆ ଖାଦ୍ୟମାନ ମଧ୍ୟ ନିଜ ଉପରେ ଟ୍ରାଏ କରିଥାନ୍ତି। କିନ୍ତୁ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଦ୍ୱାରା ଅଧିକାଂଶ ସମୟରେ ସେଗୁଡ଼ିକ ଅନେକଙ୍କ ଶରୀରକୁ ସୁହାଇ ନଥାଏ, ଫଳରେ ଶରୀରରେ ବହୁ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦିଏ। ତେଣୁ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସର୍ବଦା ନିଜ ବ୍ଲଡ୍ ଗ୍ରୁପ୍ ଅନୁଯାୟୀ ହିଁ ଖାଦ୍ୟ ନେବା ଉଚିତ, ଯାହାଦ୍ୱାରା ଶରୀରକୁ ଆବଶ୍ୟକ ପରିମାଣରେ ଶକ୍ତି ମିଳିବା ସହ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ନିଜ ବ୍ଲଡ୍ ଗ୍ରୁପ୍ ଅନୁଯାୟୀ କେମିତି ବାଛିବେ ନିଜ ଖାଦ୍ୟ। ପ୍ରଥମେ ଓ ବ୍ଲଡ୍ ଗ୍ରୁପ୍। ଏହି ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନଙ୍କର ପାଚନ କ୍ରିୟା ଅନ୍ୟମାନଙ୍କ ତୁଳନାରେ ଉନ୍ନତ ଥାଏ। ଏମାନେ ଆମିଷ ଖାଦ୍ୟକୁ ନିଜ ଡାଏଟ୍ରେ ନେଲେ ସେମିତି କିଛି ଅସୁବିଧା ଦେଖାଦିଏ ନାହିଁ। ଏମାନେ ହାଇ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଉଚିତ, କିନ୍ତୁ ଦୁଗ୍ଧଜାତୀୟ ଖାଦ୍ୟ ଅପେକ୍ଷାକୃତ କମ୍ ଗ୍ରହଣ କରିବା ଏମାନଙ୍କ ପାଇଁ ଭଲ ହୋଇଥାଏ। ଏବେ ଜାଣିବା ଏ ବ୍ଲଡ୍ ଗ୍ରୁପ୍ ବିଷୟରେ। ଯେଉଁ ଲୋକମାନଙ୍କର ବ୍ଲଡ୍ ଗ୍ରୁପ୍ ଏ ହୋଇଥାଏ ସେମାନଙ୍କ ପାଚନ ଶକ୍ତି ଅନ୍ୟମାନଙ୍କ ତୁଳନାରେ ଦୁର୍ବଳ ହୋଇଥାଏ, ତେଣୁ ସେମାନେ ଅଧିକ ଆମିଷ ଖାଦ୍ୟ କି ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏହି ଖାଦ୍ୟଗୁଡ଼ିକ ସେମାନଙ୍କ ଶରୀରରେ ସହଜରେ ହଜମ ହୋଇନଥାଏ, ତେଣୁ ଏମାନଙ୍କଠାରେ ଅଧିକ ପେଟ ସମସ୍ୟା ଦେଖାଦେଇଥାଏ। ଏବେ ଜାଣିବା ବି ବ୍ଲଡ୍ ଗ୍ରୁପ୍ ବିଷୟରେ। ଏହି ବ୍ଲଡ୍ ଗ୍ରୁପ୍ର ଲୋକମାନେ ନିଜ ଖାଦ୍ୟପେୟରେ ସେତେଟା ପ୍ରତିବନ୍ଧକ ଲଗାଇବା ଦରକାର ନାହିଁ। ଏମାନେ ସବୁ ପ୍ରକାରର ଖାଦ୍ୟ ନିଜ ଡାଏଟ୍ରେ ସାମିଲ କରିବା ଭଲ, କିନ୍ତୁ ନିଜ ଦୈନନ୍ଦିନ ଖାଦ୍ୟପେୟରେ ଏମାନେ କିଛିଟା ପରିବର୍ତ୍ତନ ଆଣିବା ଉଚିତ। ଯଦି ଦିନରେ ଏମାନେ ଅଧିକ ଖାଇଥାନ୍ତି ତେବେ ସନ୍ଧ୍ୟାରେ ହାଲୁକା ଖାଦ୍ୟ ନେବା ଉଚିତ। ଏବେ ଜାଣିବା ଏ ବି ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନଙ୍କ ବିଷୟରେ। ଏମାନଙ୍କର ଦୁଇଟି ବ୍ଲଡ୍ ହୋଇଥିବାରୁ ଏମାନେ ଉଭୟ ବ୍ଲଡ୍ ଗ୍ରୁପ୍ ଅନୁଯାୟୀ ଖାଦ୍ୟ ନେଇପାରିବେ। ଏହି ବ୍ଲଡ୍ ଗ୍ରୁପ୍ର ଲୋକମାନେ ମିଶାମିଶି ଖାଦ୍ୟ ନେବା ଉଚିତ। ଏମାନେ ବିଭିନ୍ନ ପ୍ରକାରର ଆମିଷ ଖାଦ୍ୟ, କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ଖାଦ୍ୟ, ଦୁଗ୍ଧଜାତୀୟ ଖାଦ୍ୟ ପ୍ରତିଦିନର ଡାଏଟ୍ରେ ନେଇପାରିବେ, କିନ୍ତୁ ଏ ବ୍ଲଡ୍ମାନଙ୍କ ପରି ଏମାନଙ୍କ ପାଚନ ଶକ୍ତି ସେତେଟା ଉନ୍ନତ ନଥାଏ। କିନ୍ତୁ ଏ ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନଙ୍କ ପରି ଏମାନଙ୍କ ପାଚନ ଶକ୍ତି ସେତେଟା ଉନ୍ନତ ନଥାଏ। ଏମାନେ ଆମିଷ ଖାଦ୍ୟ ପରିତ୍ୟାଗ କରିବା ଏମାନଙ୍କ ପାଇଁ ଅଧିକ ଭଲ। ସୁସ୍ଥ ରହିବା ପାଇଁ ଏମାନେ ଅଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ବିଭିନ୍ନ ସମୟରେ ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।